ସାରା ଭାରତ ବର୍ଷରେ ବେଶ ଧୁମଧାମରେ ଶାରଦୀୟ ଦଶହରା ପୂଜା ପାଳିତ ହେଉଥିବା ବେଳେ କୋଟପାଡ଼ ସହରଠାରୁ 40 କିଲୋମିଟର ଦୂରତାରେ ଥିବା ଛତିଶଗଡ଼ର ଜଗଦଲପୁର ସହରରେ ଦଶହରା ବେଶ ଆଡ଼ମ୍ବରରେ 75 ଦିନ ଧରି ଚାଲିଥାଏ। ଜଗଦଲପୁରୀ ନବରାତ୍ର ସମୟରେ ବିଭିନ୍ନ ପୂଜା ମଣ୍ଡପରେ ମା ଦର୍ଶନ ଦେଇଥାନ୍ତି। ଜଗଦଲପୁର ଦଶହରାର ମୁଖ୍ୟ ଆକର୍ଷଣ ହେଉଛି ମାଙ୍କ ରଥ ଏବଂ ପ୍ରତିଦିନ ମାଙ୍କ ରଥକୁ ଭକ୍ତମାନେ ଟାଣିଥାନ୍ତି। ମା ଦନ୍ତେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ମାଙ୍କ ଫୁଲ ବିରାଜମାନ କରାଯାଏ ଏବଂ ରଥକୁ ଫୁଲରେ ସୁସଜ୍ଜିତ କରାଯାଏ। ସେଥିପାଇଁ ଏହି ରଥକୁ ଫୁଲ ରଥ ମଧ୍ୟ କୁହାଯାଏ। ଏହି ରଥଟି ଦ୍ୱିତୀୟ ଦିନ କଳସ ସ୍ଥାପନା ପୂଜାଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା ସମୟରେ ମନ୍ଦିର ନିକଟକୁ ପରିକ୍ରମା କରାଯାଏ। ଏହି ସମୟରେ ଜଗଦଲପୁରକୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଇଏ ହମାରା ଦୁର୍ଗା ଚୌକ କା 43 ଇୟର୍ସ ହୁଆ ହେ ଅର୍ ଇଏ ହର୍ ସାଲ ହମ ହମାରି କୋଶିଶ ରହତେ ହେ କି ହମ ହର୍ ସାଲ ମା ଦୁର୍ଗା କା ଯୋ ଉତ୍ସବ ହେ ଏସେ ହି ବନାଏ। ନବରାତ୍ର କେ ଟାଇମ ପେ ଆପ ଦେଖେଙ୍ଗେ କି ଦୁର୍ଗା ଚୌକ ମେ ଇଏ ବହୁତ କମ୍ପଲସରି ହେ କି ହମ ସଭି ମେମ୍ବର୍ସ କା ହବି ଜୋ ବି ୟହାଁ ପେ ମା ଦୁର୍ଗା ଚୌକ ମେ ରହତା ହେ ଉନକି ଇଏ କୋଶିଶ ରହତି ହେ ଅର୍ ମନୋକାମନା ବି ରହତି ହେ କି ମା ୟହାଁ ୟହାଁ ବୈଠେ। ମାଙ୍କୁ ଏଠାରେ ଯବାନମାନେ ଗୁଳି କରି ଫାୟରିଂ କରି ସଲାମ କରନ୍ତି, ଯାହାକି ଭାରତରେ ପ୍ରଥମ ସହର ଯେଉଁଠାରେ ଯବାନମାନେ ମାଙ୍କୁ ସଲାମ କରନ୍ତି। 9 ଦିନ ଧରି ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ବିଧିବିଧାନ ସହ ଉପବାସ କରିଥାନ୍ତି। ଏଠାରେ 9 ଦିନ ଧରି ଯଜ୍ଞ ମଧ୍ୟ ବସନ୍ତି। ପରମ୍ପରା ଅନୁସାରେ 9 ଦିନ ଧରି ଜଣେ ବ୍ୟକ୍ତିଙ୍କ ମଧ୍ୟରେ ମା ବାସ କରନ୍ତି ଏବଂ 9 ଦିନ ଧରି ସେହି ବ୍ୟକ୍ତିଟି ଗୋଟିଏ ସ୍ଥାନରେ ହିଁ ଦିନ ରାତି ବସିଥାଏ। ଦୁସରା ଦିନଠୁ ନେଇକି 8ବା ଦିନ ପର୍ଯ୍ୟନ୍ତ ରଥ ଚାଲୁଛି, ମାଙ୍କର ଫୁଲ ରଥ ବି ଏଠି ଚାଲୁଛି। 9 ଦିନ ମାଉଲି ପରୀକ୍ଷା ହେଉଛି, ଯେଉଁ ରଜା ଖୁଦ୍ ଉଠେଇ ଯାଇକିନା ମାଉଲି ପରୀକ୍ଷା ଦନ୍ତେବାଡ଼ାରୁ ମାଙ୍କର ଛତ୍ର ଆସିଛି, ସେଇଟାଙ୍କୁ ମାଙ୍କର ପରୀକ୍ଷାଇକିନା ସେ ଧରିକି ଆସୁଛନ୍ତି ଦନ୍ତେଶ୍ୱରୀ ମନ୍ଦିରକୁ। ଏଠାରେ ଦଶହରାର କାର୍ଯ୍ୟକ୍ରମ ପ୍ରଥମେ କାଛନଦେବୀଙ୍କଠାରୁ ଆଜ୍ଞାମାଳ ମିଳିବା ପରେ ରଥ କାର୍ଯ୍ୟ ଆରମ୍ଭ ହୁଏ। ଏହି ରଥ ନିର୍ମାଣ ପୂର୍ବରୁ ପୂଜାର୍ଚ୍ଚନା କରାଯାଏ ଏବଂ ପରେ ଆରମ୍ଭ ହୁଏ ରଥ କାର୍ଯ୍ୟ, ଏବଂ ଏହି ରଥଟି ପ୍ରତି ବର୍ଷ ମାଙ୍କ ମନ୍ଦିର ନିକଟରେ ହିଁ ନୂତନ ଭାବେ ନିର୍ମାଣ ହୋଇଥାଏ। माई का छत्र दंतेवाड़ा से आता है और माई जी को विदाई करते हैं दंतेवाड़ा में। वो कब मुरिया दरबार होगा, इसके बाद मुरिया दरबार होगा, दरबार के बाद दूसरे दिन है ना माई जी का छत्र विदा करते हैं। ये परंपरा आदिवासियों की परंपरा थी और महाराजा बस्तर को आदिवासी लोग, यहाँ के बस्तर के आदिवासी लोग बहुत चाहते थे और उन्हीं के कारण ही यह दशहरा पर्व मनाया जा रहा था। ଛତିଶଗଡ଼ ରାଜ୍ୟର ଜଗଦଲପୁର ସହରରେ ଏକ ନିଆରା ଢଙ୍ଗରେ ଦଶହରା ପାଳିତ ହୋଇଥାଏ, ସେଥିପାଇଁ ଏହାକୁ ବିଶ୍ୱପ୍ରସିଦ୍ଧ ଦଶହରା ବୋଲି ମଧ୍ୟ କୁହାଯାଏ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।